ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ପାଣି ପାଇଁ ଗଣିବାକୁ ପଡ଼ିବ ପଇସା, ରାଜଧାନୀରେ ଲାଗିଲା ପାଣି ମିଟର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟ ସରକାର ସହରାଞ୍ଚଳରେ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ଲକ୍ଷ୍ୟ ରଖିଥିବା ବେଳେ ଭୁବନେଶ୍ୱରରେ ଲାଗିଲା ପାଣି ମିଟର। ଏଣିକି ରାଜଧାନୀବାସୀଙ୍କୁ ବ୍ୟବହାର ଅନୁଯାୟୀ ପାଣି ବିଲ୍ ପୈଠ କରିବାକୁ ହେବ ଏବଂ ରାଜ୍ୟରେ ଜଳସାଥୀ ଜଳ କର ଆଦାୟ କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ୱାଟେକୋ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ମିଶନ ଶକ୍ତିର ମହିଳାମାନେ ପୌରାଞ୍ଚଳର ଜଳ ଯୋଗାଣ ଓ ବିଲ୍ ଆଦାୟ ଦାୟିତ୍ୱରେ ରହିବେ। ରାଜ୍ୟର 114 ପୌରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ଜଳର ଗୁଣବତ୍ତା ପରୀକ୍ଷା କରିବା, ଜଳ ଯୋଗାଣ ସଂସ୍ଥା ଓ ଉପଭୋକ୍ତାମାନଙ୍କ ମଧ୍ୟରେ ଜଳସାଥୀ ସେତୁ ଭଳି କାମ କରିବ। ତେଣୁ ଏହି ଯୋଜନାକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ବିଲ୍ ପୈଠକାରୀ ଭାବେ ନବୀନ ନିବାସର ଜଳ ବିଲ୍ ବାବଦକୁ 593 ଟଙ୍କା ପୈଠ କରିଛନ୍ତି। ଅନ୍ୟପଟେ ଯୋଜନାକୁ ରାଜ୍ୟବ୍ୟାପୀ କାର୍ଯ୍ୟ କରିବା ପରେ ଜଳସାଥୀମାନଙ୍କୁ ବାର୍ଷିକ ପ୍ରାୟ 8 କୋଟିରୁ ଅଧିକ ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ପରିବାର ସୁବିଧା ପାଇପାରିବେ। ତେବେ ପର୍ଯ୍ୟାୟକ୍ରମେ ରାଜ୍ୟବ୍ୟାପୀ 5000ରୁ ଅଧିକ ଜଳସାଥୀ ସାମିଲ ହେବ ଆଉ ଜଳସାଥୀଙ୍କ ହାତରେ ଦୈନିକ 100 କୋଟି ଲିଟର ଜଳ ପରିଚାଳନା ଦାୟିତ୍ୱ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ଏହି ନିଷ୍ପତ୍ତି ବହୁତ ହିଁ ସ୍ୱାଗତଯୋଗ୍ୟ ହୋଇପାରିବ। ଏଣିକି ରାଜଧାନୀବାସୀ ପାଣିର ବ୍ୟବହାର ଅନୁଯାୟୀ ବିଲ୍ ପୈଠ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।